ଆପଣଙ୍କ ଚାରିପଟେ ଯେଉଁ ମଣିଷ ସବୁ ରହୁଛନ୍ତି, ଆପଣମାନେ କହିପାରିବେ, ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଆପଣ ଚାରିପଟେ ଯେଉଁ ମଣିଷ ରହୁଛନ୍ତି, ମାନେ ଭଦ୍ର ନମ୍ର ହିସାବରେ କଥା ହେଉଛନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି ଆପଣଙ୍କ ସହିତ, ତାଙ୍କ ଭିତରୁ ସମସ୍ତେ ଭଲ ବୋଲି ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ? କହିପାରିବେନି ନା? ତେଣୁକରି ଥରେ ଚିନ୍ତା କରନ୍ତୁ, ଆଜିକାଲି ଦୁନିଆରେ ଯେଉଁ ଭଳିଆ ସିଚୁଏସନ୍ ସବୁ ଚାଲିଛି, ଯେଉଁ ଭଳିଆ ଘଟଣା ଦୁର୍ଘଟଣା ସବୁ ଚାରିପଟରେ ଘଟୁଛି, ତାହେଲେ କେଉଁ ମଣିଷ କେଉଁ ଭଳିଆ ବୋଲି ଆପଣ ଚିନ୍ତା କରିବେ କେମିତି? ଜଣେ ଭଦ୍ର ନମ୍ର ହିସାବରେ ଆପଣଙ୍କ ସହିତ କଥା ହେବ, କିନ୍ତୁ ତା ମନ ଭିତରେ କ'ଣ ଅଛି, ତା ମାଇଣ୍ଡ ଭିତରେ କ'ଣ ଅଛି ବୋଲି ଆପଣ କେମିତି ଜାଣିବେ? ଆପଣ ଜଣକୁ ଦେଖିବେ ଯେ ସେ ବହୁତ ଭଦ୍ର ଆଉ ବହୁତ ସଂସ୍କାରୀ, କିନ୍ତୁ ତା ମନ ଭିତରେ କ'ଣ ଅଛି, ପ୍ରକୃତରେ ତା ଭିତରର ଚେହେରାଟା କେମିତିଆ, ଆପଣ କେମିତି ଜାଣିବେ? ସେମିତି ମଣିଷର ଭିତର ଚେହେରାକୁ ଚିହ୍ନିବା ପାଇଁ ତ କିଛି ମାପକାଠି ନାହିଁ ନା। ତେଣୁକରି ଆପଣ ଜାଣିବେ କେମିତି? ମୁଁ ଆଜି ଜଣଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ମାନେ ଆମ ଓଡ଼ିଶାରୁ ଭଦ୍ର ଆଉ ନମ୍ର, ମାନେ ସଂସ୍କାରୀ, ଯାହା ବି ୱାର୍ଡ଼ ଅଛି ଆପଣ ସେଠି ଲଗେଇ ପାରିବେ। ତାଙ୍କ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି। ତାଙ୍କ ବିଷୟରେ ମୁଁ କୌଣସି ଡିଟେଲ୍ ଦେବାକୁ ଆପଣଙ୍କୁ ଚାହୁଁନି, କିନ୍ତୁ ମୁଁ ତାଙ୍କ ଯେଉଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ତାଙ୍କ ଇଣ୍ଟରଭ୍ୟୁରେ ଦୁଇ ତିନିଟା କଥା ସେ କହିଲେ। ସେଇ ଦୁଇ ତିନିଟା କଥା ମୋ ମୁଣ୍ଡକୁ ଧଇଲା। ତେଣୁକରି ମୁଁ ସେଇଠି ଚିନ୍ତା କଲି ଯେ ଆଜିକାଲି ଲୋକଙ୍କୁ ଚିହ୍ନିବ କେମିତି? ମାନେ ତାଙ୍କର ମେଣ୍ଟାଲିଟି କ'ଣ, ତାଙ୍କ ଭିତରର ଚେହେରାଟା କ'ଣ? ଉପରେ ସେ ବହୁତ ଭଦ୍ର ନମ୍ର ସଂସ୍କାରୀ ଆପଣ ଦେଖିବେ, କିନ୍ତୁ ତାଙ୍କ ଭିତରେ କ'ଣ ଅଛି ଆପଣ କେମିତି ଜାଣିବେ? ମୁଁ ତାଙ୍କ ଯେଉଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେଇ ଇଣ୍ଟରଭ୍ୟୁରେ ସେ ତିନିଟା କଥା କହିଲେ। ସେ ତିନିଟାଙ୍କ କଥା ମୁଁ ଆପଣଙ୍କୁ କହିବି, ଆପଣମାନେ ଥରେ ଚିନ୍ତା କରିବେ। ମୁଁ ତାଙ୍କୁ ଖରାପ କହୁନି। ତାଙ୍କ ଇଣ୍ଟରଭ୍ୟୁ ଯେଉଁ ଦେଖିକି ମୁଁ ଆଜି ଏ କଥା କହୁଛି, ମୁଁ ତାଙ୍କୁ ବି ଖରାପ କହୁନି, କାହିଁକିନା ତାଙ୍କ ଭଳିଆ ସେ ଯେଉଁ କଥା କହିଲେ, ଯେଉଁ ପଏଣ୍ଟକୁ ମୁଁ ଆପଣଙ୍କ ଆଗରେ ଆଜି କହିବି, ସେଇ ପଏଣ୍ଟକୁ ଧରିକି ବି ଆଜିକାଲି ଦୁନିଆରେ, ଆଜିକାଲି ସମାଜରେ ବହୁତ ଲୋକ ଅଛନ୍ତି। ମାନେ 95% କିମ୍ବା 85% ଲୋକ ସେଇଭଳିଆ ଥିବେ। ସମାଜ ଆଗରେ ସେମାନେ ଦେଖାଉଥିବେ ଗୋଟେ ପ୍ରକାର, କିନ୍ତୁ ତାଙ୍କ ଭିତର ଚେହେରା ଗୋଟେ ଅଲଗା ପ୍ରକାର ଥିବ। ତେଣୁକରି ସେଇଭଳିଆ ଲୋକ ଗୁରା ବହୁତ ସାଂଘାତିକ, କାହିଁକିନା ତାଙ୍କ ଭିତର ଚେହେରାଟା କେବେ ଆପଣ ଦେଖିପାରିବେନି। ମୁଁ ଯାହା ବିଷୟରେ କହୁଛି, ତାଙ୍କ ଇଣ୍ଟରଭ୍ୟୁଟା ମୁଁ ଟୋଟାଲ୍ ଦେଖିଲି। ମୋତେ ବହୁତ ଭଲ ଲାଗିଲା। ସେ ବହୁତ ଭଲ, ମୁଁ କହୁନି ଯେ ସେ ଖରାପ ବୋଲି। ସେ ବହୁତ ଭଲ, କିନ୍ତୁ ତିନିଟା କଥା ସେ କହିଲେ, ଯେଉଁ ତିନିଟା କଥା କି ପର୍ସନାଲି ମୋତେ ଖରାପ ଲାଗିଲା, ଯେଉଁଟାକି କହିବାକୁ ଗଲେ ମାନେ ଆପଣଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ତିନିଟା କଥା ହେଲା କ'ଣ କି, ପ୍ରଥମ କଥା ହେଲା ମହାପ୍ରଭୁ ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ସେ ନିଜର ବୋଲି ମାନନ୍ତି, ପୁରା ଅତି ନିଜର ବୋଲି ମାନନ୍ତି। ଦ୍ୱିତୀୟ କଥା ହେଲା ସେ ହେଉଛନ୍ତି ଜଣେ ପଶୁପ୍ରେମୀ, ମାନେ ଆନିମାଲ ଲଭର ଯେଉଁ କୁହନ୍ତି, ଆନିମଲ ଲଭର। ସେ ଜଣେ ହେଉଛନ୍ତି ଆନିମଲ ଲଭର, ମାନେ ସେ କହିବା କଥା, ସେ କହିଲେ ଯେ ମୁଁ ଜଣେ ଆନିମଲ ଲଭର। ଆଉ ତୃତୀୟରେ ସେ ଗୋଟେ କଥା କହିଲେ, ଯେଉଁଟାକି ସବୁତକ କଥାକୁ କାଟିକି ପୁରା ନଷ୍ଟ ଭ୍ରଷ୍ଟ କରିଦେଲା ମୋ ନଜରରେ। ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ଯିଏ ଇଣ୍ଟରଭ୍ୟୁ ନେଉଥିଲେ, ସବୁ କଥା ପଚାରିବା ଭିତରେ ଯେତେବେଳେ ତାଙ୍କ ଖାଇବା ପିଇବା କଥା ପଚାରିଲେ, ସେ ସେତେବେଳେ ତାଙ୍କୁ କହିଲେ ଯେ ତମକୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ସେତେବେଳେ ସେ କହିଲେ ଯେ ମୋତେ ଆଇଁଷ ଖାଇବାକୁ ବେଶୀ ଭଲ ଲାଗେ, ଆଉ ବିଶେଷ କରି ମୋତେ ଚିକେନ୍ ମଟନ୍ ବେଶୀ ଖାଇବାକୁ ଭଲ ଲାଗେ, ମାଛ ବି ବହୁତ ଭଲ ଲାଗେ, ବିଶେଷ କରି ମୋତେ ଆଇଁଷ ଖାଇବାକୁ ଭଲ ଲାଗେ। ମାନେ ଥରେ ଚିନ୍ତା କରନ୍ତୁ, ଜଣେ କହୁଛି ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କୁ ବହୁତ ନିଜର ବୋଲି ଭାବେ, ପୁଣି କହୁଛି ମୁଁ ଆନିମଲ୍ ଲଭର, ପୁଣି କହୁଛି ଯେ ମୁଁ ଆଇଁଷ ଖାଇବାକୁ ବହୁତ ଭଲ ପାଏ। ଆଇଁଷରେ କ'ଣ ନା ଚିକେନ୍ ମଟନ୍ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଚିକେନ୍ ହେଉଛି କୁକୁଡ଼ା ଆଉ ମଟନ୍ ହେଉଛି ଛେଳି। ଏମାନେ ପଶୁ ନୁହନ୍ତି? ଜଣେ ଯଦି ଭଗବାନଙ୍କୁ ଏତେ ଭକ୍ତି କରୁଛି, ଜଣେ ଯଦି ଭଗବାନଙ୍କୁ ଏତେ ନିଜର ବୋଲି ଭାବୁଛି, ସେ ଆଇଁଷ ଖାଇବାକୁ ଭଲ ପାଉଛି ଆଉ ଆନିମଲ୍ ଲଭର ବି କହୁଛି, କିନ୍ତୁ ଚିକେନ୍ ମଟନ୍ ଖାଇବାକୁ ବି ଭଲ ପାଉଛି। କିନ୍ତୁ ମୁଁ କହୁଛି, ତାଙ୍କ ଇଣ୍ଟରଭ୍ୟୁ ଟୋଟାଲଟା ମୁଁ ଦେଖିଲି, ମାନେ ମୁଁ କହୁନି ସେ ଖରାପ ବୋଲି, ଭଦ୍ର ନମ୍ର ସବୁ କିଛି ସେ, କିନ୍ତୁ ଏଇ ତିନିଟା ଯେଉଁ କଥା, ଆପଣମାନେ ବି ଥରେ ଚିନ୍ତା କରନ୍ତୁ, ଆପଣମାନେ କ'ଣ ଏଥିରୁ ଚିନ୍ତା କରିବେ? ତାଙ୍କ ବିଷୟରେ କ'ଣ ଏଥିରୁ ଜଣାପଡ଼ିବ? ଯେଉଁମାନେ ବି ଆଜିକାଲି ଦୁନିଆରେ ଆନିମଲ୍ ଲଭର କହୁଛନ୍ତି, ସେମାନେ ଚିକେନ୍ ମଟନ୍ ଯେଉଁ ଖାଉଛନ୍ତି, କିମ୍ବା ଯଦି ଭାବୁଥିବେ ଯେ ନାଇଁ, ଏଇଟା ଖାଇବାଟା ଭୁଲ ନୁହେଁ ବୋଲି, ତାପରେ ବି ସେମାନେ ନିଜକୁ ନିଜେ ଆନିମଲ୍ ଲଭର କହୁଛନ୍ତି, ତାହେଲେ ଯେଉଁ ଚିକେନ୍ ମଟନ୍ ଖାଉଛନ୍ତି ସେଇଟା କେଉଁଠୁ ଆସୁଛି? ପ୍ରଡକ୍ସନଟା କ'ଣ? ଯେଉଁ ଚିକେନ୍ ଖାଉଛନ୍ତି ସେ ତ ଗୋଟେ ଜୀବ, ଯେଉଁ ମଟନ୍ ଖାଉଛନ୍ତି ସେ ବି ଗୋଟେ ଜୀବ ନା? ସେଟା ଆନିମଲ୍ ନୁହନ୍ତି ନା? ଏରା ପଶୁ ନୁହନ୍ତି? ଏରା ଗଛ ଲତା କୀଟ ପତଙ୍ଗରେ ଯାଆନ୍ତି କି? ଯାଆନ୍ତିନି। ତାହେଲେ ନିଜକୁ ଆନିମଲ୍ ଲଭର ବୋଲି କହିବାର ମାନେ ଏଥିରେ କ'ଣଟା ରହିଲା? ମାନେ ଏସବୁ କଥା ଶୁଣିକି ମୁଁ କ'ଣ ଚିନ୍ତା କରୁଛି ଜାଣିଛନ୍ତି? ମଣିଷ ଯେତେବେଳେ ପର୍ଯ୍ୟନ୍ତ ସକ୍ସେସ୍ ହେଇ ଚାଲିଥିବ ନା, ସେତେବେଳେ ସବୁ ଭୁଲ ଗୁରା ତା ପାଖରେ ଠିକ୍। ଆଉ ଯେବେ ମଣିଷ ବିଫଳ ହେଇଯିବ, ସେତେବେଳେ ଭଗବାନଙ୍କୁ ଦୋଷ ଦେବ, ନିଜ ଭାଗ୍ୟକୁ ଦୋଷ ଦେବ। ଇଏ ହେଉଛି ମଣିଷର ପ୍ରକୃତି। ତେଣୁକରି ଯାହା ବି କରୁଛନ୍ତି, ଯେଉଁଟା ବି କରୁଛନ୍ତି, ୱାନ୍ ସାଇଡ଼େଡ଼ ହେଇକି ରୁହନ୍ତୁ। ଯଦି ଭଗବାନଙ୍କୁ ଭକ୍ତି କରୁଛନ୍ତି, ତାହେଲେ ଟୋଟାଲ ଭଗବାନଙ୍କ ଭକ୍ତ ହିସାବରେ ରହିଯାଆନ୍ତୁ। ଭକ୍ତି କ'ଣ ଫାଷ୍ଟ ବୁଝନ୍ତୁ। ଭଗବାନଙ୍କୁ ଭକ୍ତି କରିବା ତା ମାନେ କ'ଣ ଆଗେ ବୁଝନ୍ତୁ। ଆଉ ଏପଟେ ଭଗବାନଙ୍କୁ ଭକ୍ତି କରୁଛି, ଭଗବାନଙ୍କୁ ମୁଁ ବହୁତ ମାନୁଛି, କିନ୍ତୁ ମୋତେ ଆଇଁଷ ଖାଇବାକୁ ବହୁତ ବଢ଼ିଆ ଲାଗେ, ଇଏ କ'ଣ? ମୁଁ ଆନିମଲ୍ ଲଭର, କିନ୍ତୁ ଚିକେନ୍ ମଟନ୍ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ, ଇଏ କ'ଣ? ଏଇସବୁ କଥା ମୋତେ ପର୍ସନାଲି ଭଲ ଲାଗିଲାନି, ମୋତେ ଠିକ୍ ଲାଗିଲାନି। ତେଣୁକରି ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ କଲି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।